শিশুং বয়স অনুযায়ী ক্ষীৰৰ পৰিমাণ বিষয়ে আজি কয় নৱজাত শিশুকৰ আৰম্ভ কৰি বয়স পৰ্যন্ত ক্ষীৰ সমস্ত স্বাস্থ্যপ্ৰদ ক্ষীৰৰে প্ৰটিনন কা্লিয়ম ভিটামিন বি টুৱেলভ ৰব্ল'বি ভিটামিন ডি মাগ্নেছম আয়োডিন ফসফৰছ বিভিন্ন প্ৰকাৰ খনিজ চৰ্বি পোষণতত্ব অধিক থৰীৰপৰা লাভদায়ক ସବୁ ଶରୀରର ବିକାଶ ସହିତ ଶାରୀରିକ ଶକ୍ତି ବୃଦ୍ଧି କରିଥାଏ କିନ୍ତୁ ପୋଷଣ ଆଶାରେ ମାତ୍ରାଧିକ କ୍ଷୀର ମଧ୍ୟ ହାନିକାରକ ଅନ୍ୟପକ୍ଷରେ କ୍ଷୀର ପିଉ ନଥିଲେ ଦୁଗ୍ଧଯାତ୍ର ଦ୍ରବ୍ୟରୁ ମଧ୍ୟ ଶରୀରର ପୋଷଣ ଆବଶ୍ୟକତା ପୂରଣ କରିପାରିବେ ଛଅ ମାସରୁ ଅଠର ବର୍ଷ ପର୍ଯ୍ୟନ୍ତ ଦୈନିକ କେତେ ମାତ୍ରାରେ କ୍ଷୀର ପିଇବାକୁ ହେବ ଆଇ ସିଏମ୍ ଆର୍ ପକ୍ଷରୁ ଏକ ସାରଣୀ ପ୍ରକାଶ କରାଯାଇଛି ଏହି ସାରଣୀ ଅନୁସାରେ ଏକ ବର୍ଷରୁ ଅଠର ବର୍ଷ ପର୍ଯ୍ୟନ୍ତ ଦୈନିକ କ୍ଷୀର ସର୍ବନିମ୍ନ ମାତ୍ରା ପାଞ୍ଚଶହ ଏମ୍ଏଲ୍ ଯଦି କ୍ଷୀର ଦ୍ୱାରା ଶିଶୁର ଶରୀରର କୌଣସି ଆଲର୍ଜି ନାହିଁ କିମ୍ବା ପାଚନ ସମସ୍ୟା ନାହିଁ ତାହେଲେ ଏକ ବର୍ଷରୁ ଉର୍ଦ୍ଧ ବୟସର ଶିଶୁକୁ ପ୍ରତିଦିନ ଦୁଇରୁ ତିନି କପ୍ କ୍ଷୀର ଦେଇପାରିବେ ଏହା ସହିତ ଶସ୍ୟ ଫଳ ଡାଲି ଓ ପନିପରିବା ଖୁଆଇବା ଉଚିତ ଦଶ ବର୍ଷ ବୟସରେ ଶାରୀରିକ ବିକାଶ ଅଧିକ ହୁଏ ତେଣୁ ଦଶ ବର୍ଷର ଶିଶୁମାନେ ପ୍ରତିଦିନ ପାଞ୍ଚଶହ ଏମ୍ଏଲ୍ କ୍ଷୀର ପିଇପାରିବେ କ୍ଷୀର ସହିତ ଅନ୍ୟ ଖାଦ୍ୟ ମଧ୍ୟ ଖାଇବା ଜରୁରୀ ଅଟେ